ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 1 ଜାନୁଆରୀ 2026 ଗୁରୁବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ। ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗଟି କ'ଣ। ଆଜିର ପଞ୍ଚାଙ୍ଗ 1 ଜାନୁଆରୀ 2026, ପୌଷ ମାସ ଶୁକ୍ଳପକ୍ଷ, ଗୁରୁବାର। ଆଜିର ତିଥି ପୌଷ ମାସ 17 ଦିନ, ପୌଷ ମାସ ଶୁକ୍ଳ ଦ୍ୱିତୀୟା, ଉତ୍ତରାଷାଢ଼ା, ମକର। ଆଜିର ସୂର୍ଯ୍ୟୋଦୟ 6ଟା ବାଜି 20 ମିନିଟ୍। ଆଜିର ସୂର୍ଯ୍ୟାସ୍ତ 5ଟା ବାଜି 14 ମିନିଟ୍ରେ ସୂର୍ଯ୍ୟାସ୍ତ। ଏବେ ଆସନ୍ତୁ ଜାଣିବା ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ମେଷ ରାଶି, ଚନ୍ଦ୍ର ରାଶିରେ ଥିବାରୁ ଏହା ଘାତଚନ୍ଦ୍ର। କୌଣସି ବିପଦପୂର୍ଣ୍ଣ କାର୍ଯ୍ୟ କରନ୍ତୁ ନାହିଁ। ଗୁରୁତ୍ୱପୂର୍ଣ୍ଣ ଚୁକ୍ତିପତ୍ରରେ ସ୍ୱାକ୍ଷର କଲାବେଳେ ସାବଧାନ ରୁହନ୍ତୁ ଏବଂ ଅପରିଚିତ ବ୍ୟକ୍ତିଙ୍କ ଉପରେ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ଯୁକ୍ତିତର୍କ କଲେ ନିଜର ସମ୍ମାନ ହାନି ହୋଇପାରେ। ତେଣୁ ନିଜ କଥାବାର୍ତ୍ତା ଓ ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ। କାମର ବୋଝ ବଢ଼ିପାରେ। କାମରେ କିଛି ଲୋକ ସାହାଯ୍ୟ କରିବାକୁ ମନା କରିପାରନ୍ତି। ଘରର ପିଲାମାନଙ୍କ ସହିତ ଖୁସିର ଅତିବାହିତ କରିବେ। ଆବଶ୍ୟକତା ଅନୁସାରେ ଖର୍ଚ୍ଚ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପରିବାରରେ ପୂର୍ବ ସ୍ଥିରୀକୃତ ଯାନ୍ତ୍ରିକ ଜିନିଷ ତଥା ଗୃହ ଉପକରଣ କିଣିବାକୁ ମନ ବଳାଇ ପାରନ୍ତି। କର୍ମକ୍ଷେତ୍ରକୁ ଫେରିବା ବାଟରେ ବନ୍ଧୁଙ୍କ ସହ ଭେଟି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିପାରନ୍ତି। ରଚନାତ୍ମକ କାମରୁ ବୁଦ୍ଧିଜୀବୀଙ୍କ ଦ୍ୱାରା ପ୍ରଶଂସିତ ହେବ। ବୃଷ ରାଶି, ଅଯଥା ଖର୍ଚ୍ଚ ବଢ଼ିବା ସହ ମାନସିକ ଦୁଶ୍ଚିନ୍ତା ଯୋଗୁଁ ନିଦ୍ରାରେ ବ୍ୟାଘାତ ହୋଇପାରେ। ବାହାର ଲୋକଙ୍କ କଥାରେ ପଡ଼ି ଘରୋଇ କଳି କରନ୍ତୁ ନାହିଁ କିମ୍ବା କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ। ଶରୀରରେ କ୍ଳାନ୍ତି ଅନୁଭବ କରିପାରନ୍ତି, ତେଣୁ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। କର୍ମଜଞ୍ଜାଳ ମଧ୍ୟରେ ଘରୁ ବରାଦ ଯାଇଥିବା ଜିନିଷଟି ନେବା ସକାଶେ ଭୁଲି ଯାଇପାରନ୍ତି। ବନ୍ଧୁ ଗହଣରେ ମଉଜିଆ କଥା କହି ପରିସ୍ଥିତିକୁ ହାଲକା କରିବାରେ ସମର୍ଥ ହେବେ। ଖଳ ଲୋକଙ୍କ କଥାରେ ପ୍ରଭାବିତ ହୋଇ ଭୁଲ କାମ କରିପାରନ୍ତି। ମିଥୁନ ରାଶି, କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ନଚେତ୍ ଚାକିରି କ୍ଷେତ୍ରରେ ଆପଣଙ୍କର ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଥଣ୍ଡା କିମ୍ବା ଶ୍ୱାସଜନିତ ସମସ୍ୟା ଦେଖା ଦେଇପାରେ, ତେଣୁ ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ ଏବଂ ନିଜର ବାଣୀ ଉପରେ ବା କଥା ଉପରେ ସଂଯମତା ରକ୍ଷା କରନ୍ତୁ। ପ୍ରେମ ଜୀବନରେ ଆପଣଙ୍କର ଖିଟପିଟ ହୋଇପାରେ, କଳି ଝଗଡ଼ା ହୋଇପାରେ। ବୈବାହିକ ଜୀବନ ଅତି ବହୁତ ଭଲ ଅଛି। ଆପଣଙ୍କ ଜୀବନରେ କ୍ୟାରିୟରରେ ଉନ୍ନତି ହେବ। ଭାଗ୍ୟରେ ଆପଣଙ୍କର ଆପଣ କିଛି ଜମିଜମା କିଣିପାରନ୍ତି। କର୍କଟ ରାଶି, ସଫଳତାପୂର୍ଣ୍ଣ ଦିନ ହେବ ଏବଂ ବହୁ ଦିନରୁ ଚିନ୍ତା କରୁଥିବା ନୂତନ ଯୋଜନା କାର୍ଯ୍ୟକାରୀ ହେବ। ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ବଢ଼ିବ ଏବଂ ମନ୍ଦିର ଦର୍ଶନ କରି ଆପଣ ମାନସିକ ଶାନ୍ତି ଲାଭ କରିବେ। ଶିବଲିଙ୍ଗରେ ଜଳାଭିଷେକ କରନ୍ତୁ ଏବଂ ସନ୍ତାନଙ୍କ କାର୍ଯ୍ୟକୁ ନେଇ ଗର୍ବିତ ହୁଅନ୍ତୁ। ସିଂହ ରାଶି, ସମାଜରେ ଗୌରବ ବଢ଼ିବ ଏବଂ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନ କରିବାର ସୁଯୋଗ ପାଇବେ। ଦାମ୍ପତ୍ୟ ଜୀବନରେ ସାମାନ୍ୟ ମନାନ୍ତର ହୋଇପାରେ, ତେଣୁ ନିଜର ଜିଦ୍ ଛାଡ଼ି ଶାନ୍ତ ରୁହନ୍ତୁ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଅଯଥା ଖର୍ଚ୍ଚ ଉପରେ ନିୟନ୍ତ୍ରଣ କରନ୍ତୁ। ଆପଣଙ୍କ ଘରକୁ ବନ୍ଧୁବାନ୍ଧବ ଆସିପାରନ୍ତି। କନ୍ୟା ରାଶି, କର୍ମକ୍ଷେତ୍ରରେ ନିଜର ଦକ୍ଷତା ପ୍ରଦର୍ଶନ କରି ଆପଣ ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ଭାଜନ ହେବେ ଏବଂ ବ୍ୟବସାୟରେ ଲାଭ ମିଳିବ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଟିକେ ଛୋଟ ମୋଟ ଜିନିଷ ହୋଇପାରେ, ବିଶେଷ କରି ପେଟ ଜନିତ ରୋଗ ସମସ୍ୟା ଦେଖାଦେଇପାରେ ସମ୍ଭାବନା ରହିଛି। ତୁଳସୀ ମୂଳରେ ଦୀପ ଜଳାନ୍ତୁ ଏବଂ ବନ୍ଧୁଙ୍କ ସହଯୋଗ ଗ୍ରହଣ କରନ୍ତୁ। ବନ୍ଧୁ ମିଳନ ହୋଇପାରେ। ଆପଣଙ୍କ କ୍ୟାରିୟରରେ ଆଉ ଭାଗ୍ୟରେ ଉନ୍ନତି ଦେଖାଦେଇପାରେ। ତୁଳା ରାଶି, କଳା ଏବଂ ସାହିତ୍ୟ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ସମୟ ବହୁତ ଭଲ ଅଛି ଏବଂ ନୂତନ ସୁଯୋଗ ପ୍ରାପ୍ତ ହେବ। ଅଣ୍ଟା କିମ୍ବା ଗଣ୍ଠି ଯନ୍ତ୍ରଣା ହୋଇପାରେ। ମୁଣ୍ଡବିନ୍ଧା ଜନିତ ସମସ୍ୟା ଦେଖାଦେଇପାରେ, ତେଣୁ ସ୍ୱାସ୍ଥ୍ୟରେ ସଠିକ୍ ଯତ୍ନ ନେବା ଆବଶ୍ୟକ। କୌଣସି ଅସହାୟ ବ୍ୟକ୍ତିକି ସାହାଯ୍ୟ କରନ୍ତୁ ଏବଂ ସଞ୍ଚୟ ନିହାତି କରନ୍ତୁ। ଭାଗ୍ୟରେ, କ୍ୟାରିୟରରେ ଆପଣଙ୍କର ଟିକେ ଛୋଟ ବଡ଼ ସମସ୍ୟା ଦେଖାଦେଇପାରେ। ଲଭ୍ ଲାଇଫ୍ରେ କଳି ଝଗଡ଼ା ଆସିପାରେ। ବୈବାହିକ ଜୀବନରେ ବହୁତ ଭଲ ଅଛି। ବୈବାହିକ ଜୀବନରେ ଆପଣ ଆପଣଙ୍କ ପାର୍ଟନରକୁ ନେଇକି ବହୁତ ବୁଲିବାକୁ ଯାଇପାରନ୍ତି। ବିଛା ରାଶି, ଆକସ୍ମିକ ଭାବେ କୌଣସି ସୂତ୍ରରୁ ଅର୍ଥ ପ୍ରାପ୍ତି ହେବାର ଯୋଗ ବନୁଛି। ଲାଭ ବନିବ। ଖର୍ଚ୍ଚ ହେଲେ ମଧ୍ୟ ଲାଭ ଅଛି, ଯାହା ଆପଣଙ୍କ ଆର୍ଥିକ ଚିନ୍ତା ଦୂର କରିବ। ପଡ଼ୋଶୀଙ୍କ ସହ କୌଣସି ବିବାଦ ହୋଇପାରେ, ତେଣୁ ନିଜ କଥାବାର୍ତ୍ତା, ବାଣୀ ଉପରେ, କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ପଶୁପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଗୁପ୍ତ ଶତ୍ରୁଙ୍କ ପ୍ରତି ସତର୍କ ରୁହନ୍ତୁ। ଧନୁରାଶି, ଦିନଟି ଶିକ୍ଷକ ଏବଂ ବୌଦ୍ଧିକ କାର୍ଯ୍ୟରେ ନିୟୋଜିତ ଥିବା ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳମୟ ରହିବ। ଘରେ କୌଣସି ମାଙ୍ଗଳିକ କାମ କାର୍ଯ୍ୟ ହେବାର ଯୋଜନା ପ୍ରସ୍ତୁତି ହୋଇପାରେ। ଶୁଭ ଖବର ମିଳିବ, ଶୁଭ ସଂକେତ ମିଳିବ। ହଳଦିଆ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ ଏବଂ ଭାଗ୍ୟର ସହଯୋଗ ଲୋଡ଼ନ୍ତୁ। ଆପଣଙ୍କ କର୍ମକ୍ଷେତ୍ରରେ ବହୁତ ଉନ୍ନତି ଦେଖାଯାଉଛି। ବୈବାହିକ ଜୀବନରେ ସନ୍ତାନ ସନ୍ତତିକୁ ନେଇକି ଲାଭବାନ ରହିବେ। ମକର ରାଶି, କଠିନ ପରିଶ୍ରମ ପରେ ମଧ୍ୟ କାର୍ଯ୍ୟରେ ଆଶାନୁରୂପ ଫଳ ମିଳିବା ପାଇଁ ଅଧିକ ଅପେକ୍ଷା କରିବାକୁ ପଡ଼ିପାରେ। ପରିବାରରେ କୌଣସି ବୟସ୍କ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ରହିପାରେ, ଯେମିତିକି ପେଟଜନିତ ସମସ୍ୟା, ଯେମିତିକି ଇନଫେକ୍ସନ୍, ଥଣ୍ଡା, ଜ୍ୱର। କାଉକୁ ରୁଟି ଖାଇବାକୁ ଦିଅନ୍ତୁ ଏବଂ କର୍ମକ୍ଷେତ୍ରରେ ଧୈର୍ଯ୍ୟ ରଖନ୍ତୁ। ବୈବାହିକ ଜୀବନରେ ଆପଣଙ୍କର ଫ୍ୟାମିଲି ପ୍ଲାନିଂ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭ ରହିବ ଏବଂ ପାଠପଢ଼ାରେ ମନୋନିବେଶ କରିବେ। ସନ୍ତାନଙ୍କ ପକ୍ଷରୁ କୌଣସି ଭଲ ଖବର ପାଇଁ ମନ ଉତ୍ସାହିତ ରହିବ ଏବଂ କଳା କ୍ଷେତ୍ରରେ ସଫଳତା ପାଇବେ। ଆର୍ଥିକ ଦିଗଟି ମଜବୁତ ରହିବ ସହ ନୂତନ ନିବେଶରୁ ଭଲ ଲାଭ ମିଳିପାରେ। କୁମ୍ଭ ରାଶି, କର୍ମକ୍ଷେତ୍ରରେ ମାଙ୍ଗଳିକ କାମରେ ସମ୍ମାନୀୟ ବ୍ୟକ୍ତିବିଶେଷ ସହାୟତା କରିବାକୁ ସୂଚନା ରହିଛି। ପୂର୍ବ ଭାଦ୍ର ନକ୍ଷତ୍ର, ପାରିବାରିକ ଜୀବନରେ ଉଚିତ ବୁଝାମଣା ଜନିତ ଶାନ୍ତି ଫେରି ଆସିବ। ନୂତନ ଗୃହ ନିର୍ମାଣ, ଦୂରଯାତ୍ରା ଓ ବନ୍ଧୁ ସମ୍ପର୍କରେ କୌଣସି ସମସ୍ୟାରେ ସମ୍ମୁଖୀନ ହୋଇପାରନ୍ତି। ମାତା ପିତାଙ୍କ ସହିତ ଠାକୁର ଦର୍ଶନ ପାଇଁ ମନ୍ଦିରକୁ ଯିବେ। ଅଧୁରା କାମ ସମ୍ପୂର୍ଣ୍ଣ କରିବା ଲାଗି ଭଲ ଯୋଗ ରହିଛି। ଛାତ୍ରଛାତ୍ରୀମାନେ ନୂଆ ଗତିବିଧିରେ ସାମିଲ ହୋଇପାରନ୍ତି। ଘରେ କଳହ ଦେଖାଦେଇପାରେ ଏବଂ ମାନସିକ ଶାନ୍ତିରେ ବ୍ୟାଘାତ ଆସିପାରେ। ଯାନବାହନ ଚଳାଚଳ ବେଳେ ଅତି ସତର୍କ ରୁହନ୍ତୁ ଏବଂ ମାଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ମୀନ ରାଶି, ଯେତେ ଭାବିଛନ୍ତି କାମ କଲେ ମଧ୍ୟ ପାରିବାରିକ ପ୍ରତିରୋଧ କାମକୁ ବିଶୃଙ୍ଖଳିତ କରିପାରେ। କର୍ମକ୍ଷେତ୍ରରେ ଏକ ମାମୁଲି ଘଟଣାରେ ଉଚ୍ଚବାଚ ଘଟିବାର ଆଶଙ୍କା ରହିଛି। ଉତ୍ତର ଭାଦ୍ରପଦ ନକ୍ଷତ୍ର, ପରିସ୍ଥିତି ପ୍ରତି ସତର୍କ ରହି କାମ କଲେ ଉପକୃତ ହୋଇପାରିବେ। ସ୍ୱାସ୍ଥ୍ୟ ସମସ୍ୟାରେ କେତେକାଂଶରେ ନିୟନ୍ତ୍ରଣାଧୀନ ରହିବାର ସୂଚନା ରହିଛି। ତୃତୀୟ ଚନ୍ଦ୍ର ଯୋଗୁଁ ସାହସ ଓ ପରାକ୍ରମ ବୃଦ୍ଧି ପାଇବ ଏବଂ ଭାଇ ଭଉଣୀଙ୍କ ସହଯୋଗ ପାଇବେ। କୌଣସି କ୍ଷୁଦ୍ର ଯାତ୍ରାରୁ ଲାଭ ମିଳିବା ସହ ନୂତନ ବ୍ୟବସାୟିକ ଚୁକ୍ତି ସ୍ୱାକ୍ଷରିତ ହୋଇପାରେ। ସମସ୍ତ ବାଧାବିଘ୍ନ ଦୂର ହେବ ଏବଂ ଆପଣଙ୍କ ସାମାଜିକ ପ୍ରତିଷ୍ଠା ବଢ଼ିବ।